ଅଭିଯୋଗ କରିବା ବନ୍ଦ କରି ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କ ପାଖରେ ଯାହା ଅଛି ତାହା ବହୁତ ଲୋକଙ୍କ ପାଇଁ ସ୍ୱପ୍ନ। ଆପଣ ଯାହା ଶୁଣନ୍ତି ସେ କଥାର ସମ୍ପୂର୍ଣ୍ଣ ତଥ୍ୟ ବାସ୍ତବିକତାକୁ ନ ଜାଣି ବିଶ୍ୱାସ କରନ୍ତୁ ନାହିଁ, କାରଣ ସତ ଅପେକ୍ଷା ମିଛ ଶୀଘ୍ର ପ୍ରଚାରିତ ହୁଏ। ଯଦି କେବେ ଭଲ ଲୋକଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ ତାହେଲେ କ୍ଷମା କରିଦିଅନ୍ତୁ, କାରଣ ଭଲ ଲୋକଙ୍କ ମୂଲ୍ୟ କେବେ କମ୍ ହୁଏ ନାହିଁ। ଯେମିତି ଖଣ୍ଡେ ସୁନା ଅଲିଆରେ ପଡ଼ିଗଲେ ମଧ୍ୟ ତା'ର ମୂଲ୍ୟ କେବେ କମ୍ ହୁଏ ନାହିଁ। ନିଜକୁ ସେତିକି ଯୋଗ୍ୟ ବନାନ୍ତୁ, କାଲି କେହି ଆସି ଆପଣଙ୍କୁ ଯେମିତି କହିପାରିବ ନାହିଁ ଯେ ମୋ ବିନା ତୋର କ'ଣ ହେବ। ଯିଏ ଆପଣଙ୍କୁ ବିଶ୍ୱାସ କରେ ତାକୁ କେବେ ମିଛ କୁହନ୍ତୁନି। ଯିଏ ଆପଣଙ୍କୁ ମିଛ କୁହେ ତାକୁ କେବେ ବିଶ୍ୱାସ କରନ୍ତୁନି। କାହାର ଶୀଘ୍ର ସଫଳତା ଦେଖି ଦୁଃଖ କରନ୍ତୁନି, କାରଣ କୁଡ଼ିଆ ଶୀଘ୍ର ତିଆରି ହୋଇଯାଏ, ମହଲ ବନେଇବାକୁ ସମୟ ଲାଗେ। କ୍ରୋଧ ଅନ୍ୟର କ୍ଷତି କରୁ କିମ୍ବା ନ କରୁ, କିନ୍ତୁ ନିଜର କ୍ଷତି ନିଶ୍ଚୟ କରିଦିଏ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।